ପିଲାମାନେ ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ରେନ୍ ବିଷୟର ଶବ୍ଦାର୍ଥ ବିଷୟରେ ଆଲୋଚନା କରିବା। ରେନ୍ RAIN ରେନ୍ ରେନ୍ ମାନେ ବର୍ଷା। ସିଙ୍ଗ SING ସିଙ୍ଗ ସିଙ୍ଗ ମାନେ ଗାଇବା। ଗୋ GO ଗୋ ଗୋ ମାନେ ଯିବା। ଆୱେ AWAY ଆୱେ ଆୱେ ମାନେ ଦୂରକୁ। ଲିଟିଲ୍ LITTLE ଲିଟିଲ୍ ଲିଟିଲ୍ ମାନେ ଛୋଟ। ୱାଣ୍ଟ WANT ୱାଣ୍ଟ ମାନେ ଚାହିଁବା। ପ୍ଲେ PLAY ପ୍ଲେ ମାନେ ଖେଳିବା। କମ୍ COME କମ୍ ମାନେ ଆସିବା। ଏଗେନ୍ AGAIN ଏଗେନ୍ ମାନେ ପୁଣି ଥରେ। ଆନାଦର ANOTHER ଆନାଦର ମାନେ ଅନ୍ୟ। ଡେ DAY ଡେ ମାନେ ଦିନ। ଟିଚର TEACHER ଟିଚର ମାନେ ଶିକ୍ଷକ। ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ମାନେ ଛାତ୍ରଛାତ୍ରୀ। ଲିସିନ୍ LISTEN ଲିସିନ୍ ମାନେ ଶୁଣିବା। ରିପିଟ୍ ରିପିଟ୍ ମାନେ ପୁନରାବୃତ୍ତି। ଇଟ୍ ମାନେ ଏହା। ଫଲୋ ଫଲୋ ମାନେ ଅନୁସରଣ। ଦେୟାର ଦେୟାର ମାନେ ସେମାନଙ୍କର। ବୁକ୍ ବୁକ୍ ମାନେ ବହି। ଆନ୍ସର ଆନ୍ସର ମାନେ ଉତ୍ତର। ହୁ ମାନେ କିଏ। ପୋଏଟ୍ ପୋଏଟ୍ ମାନେ କବି। ମଦର ମଦର ମାନେ ମା। ଫାଦର ଫାଦର ମାନେ ବାପା। ହ୍ୱାଇ ମାନେ କାହିଁକି। ଆରାଉଣ୍ଡ ଆରାଉଣ୍ଡ ମାନେ ଚାରିଆଡ଼େ। ଫଲ୍ ଫଲ୍ ମାନେ ପଡ଼ିବା। ଫିଲ୍ଡ ଫିଲ୍ଡ ମାନେ ପଡ଼ିଆ। ଟ୍ରି ଟ୍ରି ମାନେ ଗଛ। ହିଅର୍ ହିଅର୍ ମାନେ ଏଠାରେ। ସିପ୍ SHIP ମାନେ ଜାହାଜ। ଗ୍ରୀନ୍ ଗ୍ରୀନ୍ ମାନେ ସବୁଜ। ସି ମାନେ ସମୁଦ୍ର। ଗ୍ରାସ୍ ଗ୍ରାସ୍ ମାନେ ଘାସ। ହାଉସ୍ ହାଉସ୍ ମାନେ ଘର। ଟପ୍ ଟପ୍ ମାନେ ଛାତ। କ୍ଲୋଜ୍ କ୍ଲୋଜ୍ ମାନେ ବନ୍ଦ କରିବା। ଆସ୍କ ଆସ୍କ ମାନେ ପଚାରିବା। ଏବାଉଟ୍ ଏବାଉଟ୍ ମାନେ ବିଷୟରେ। ପ୍ଲେସ୍ ପ୍ଲେସ୍ ମାନେ ସ୍ଥାନ। ଥିଙ୍ଗ ଥିଙ୍ଗ ମାନେ ଜିନିଷ। ସିମିଲାର ସିମିଲାର ମାନେ ଏକାପରି। ରାଇଟ୍ ରାଇଟ୍ ମାନେ ଲେଖିବା। ଚିଲଡ୍ରେନ୍ ଚିଲଡ୍ରେନ୍ ମାନେ ପିଲାମାନେ। ଦେ ଦେ ଅର୍ଥ ସେମାନେ। ସମ୍ ସମ୍ ମାନେ କିଛି। ହାଇଡ୍ ହାଇଡ୍ ମାନେ ଲୁଚାଇବା। ଇନସାଇଡ୍ ଇନସାଇଡ୍ ମାନେ ଭିତରେ। ସେପାରେଟ୍ ସେପାରେଟ୍ ମାନେ ଅଲଗା। ଗେଟ୍
गेट माने पाइबा। देम THEM देम देम माने सेमानंकु। विंड WIND विंड विंड माने पवन। ब्लो BLOW ब्लो ब्लो माने बोहिबा। सी SEE सी माने देखिबा। फीट FEET फीट फीट माने पाद। ह्याट HAT ह्याट ह्याट माने टोपी। वाक WALK वाक वाक माने चालिबा। स्ट्रीट STREET स्ट्रीट स्ट्रीट माने गली। क्लाउड CLOUD क्लाउड क्लाउड माने मेघ। एबोव ABOVE एबोव एबोव माने ऊपरे। बबल BUBBLE बबल बबल माने फोटका। लाइक LIKE लाइक लाइक माने पसंद करिबा। वाटर WATER वाटर वाटर माने पानी। पिलामाने एठारे आजिर भिडियोटी शेष हेउची। एही भली शिक्षणीय ओ गुरुत्वपूर्ण भिडियो देखिबा पाई एही चैनल को सब्सक्राइब करी पाखरे थिबा बेल आइकन को प्रेस करि दियो।